Good morning, students. How are you all? I hope all are fine. So, students, we are discussing about Odisha GK. Okay. So, let's start. तो पिलाମାନେ ଆଜି ଆମେ ଷ୍ଟାର୍ଟ କରିବା କ'ଣ ଓଡ଼ିଶା ଜିକେ ଓଡ଼ିଶାର କେତେକ ସ୍ଥାନର ଭିନ୍ନ ନାମ ଓଡ଼ିଶାରେ ଆମର ଏପରି କେତୋଟି ସ୍ଥାନ ରହିଛି ଯେଉଁମାନଙ୍କର କ'ଣ ରହିଛି ଅଲଗା ଅଲଗା ନାମ ରହିଛି ବୁଝିପାରିଲ ନା ତ ଚାଲ ଆରମ୍ଭ କରିବା ଓଡ଼ିଶାର ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ ପିଲାମାନେ ପୁରୀ ବୁଝିପାରିଲ ନା ଆମର ଯେଉଁ ଭାରତରେ 4ଟି ଧାମ ରହିଛି ସେହି 4ଟି ଧାମ ମଧ୍ୟରୁ ଆମର ପୁରୀ ହେଉଛି ଗୋଟିଏ ଧାମ 4ଟି ଧାମ କ'ଣ କ'ଣ ବଦ୍ରିନାଥ ଧାମ ଦ୍ୱାରିକା ଧାମ ଆଉ ତମର ରାମେଶ୍ୱରମ ଧାମ ଦେନ୍ ପୁରୀ ଧାମ ବୁଝିପାରିଲ ନା ବଦ୍ରିନାଥ ଆମର ରହିଛି କେଉଁଠି ଉତ୍ତରାଖଣ୍ଡରେ ଦ୍ୱାରିକା ଧାମ ରହିଛି ଆମର କେଉଁଠି ଗୁଜୁରାଟରେ ଦେନ୍ ରାମେଶ୍ୱରମ ଧାମ ରହିଛି ଆମର କେଉଁଠି ତାମିଲନାଡୁରେ एंड आमर पुरी रही आमर कौटी ओडिशा बुझिपाल ना तो पुरी रे आमर कौ टेम्पल रही फेमस कौ टेम्पल रही महाप्रभु श्री जगन्नाथ टेम्पल रही बुझिपाल ना नहीं तो श्री महाप्रभु श्री जगन्नाथ टेम्पल को किए निर्माण करते जानिछ ना नहीं पिला माने किए निर्माण करते किए अनंत ବର୍ମନ ଚୋଡ଼ଗଙ୍ଗଦେବ ୱାନ୍ ନିର୍ମାଣ କରିଥିଲେ ବୁଝିପାରିଲ ନା ଦେନ୍ ଚଲ ପିଲାମାନେ ଦେଖିବା ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଏ କୋଣାର୍କକୁ କୁହାଯାଏ ବୁଝିହେଲା ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଏ କୋଣାର୍କକୁ କୁହାଯାଏ ଆଉ ମଧ୍ୟ କୋଣାର୍କକୁ କ'ଣ କୁହାଯାଏ ବ୍ଲାକ୍ ପାଗୋଡ଼ା ମଧ୍ୟ କୁହାଯାଇଥାଏ କ'ଣ କୁହାଯାଏ ବ୍ଲାକ୍ ପାଗୋଡ଼ା କୁହାଯାଇଥାଏ ବୁଝିପାରିଲ ନା ତ କୋଣାର୍କ ମନ୍ଦିରକୁ କିଏ ନିର୍ମାଣ କରିଥିଲେ ଲାଙ୍ଗୁଳା ନରସିଂହଦେବ ୱାନ୍ ନିର୍ମାଣ କରିଥିଲେ ଦେନ୍ ଦେଖ ପିଲାମାନେ ଓଡ଼ିଶାର କୈଳାସ କାହାକୁ କୁହାଯାଏ କପିଳାସକୁ କୁହାଯାଏ ତ ଏଇ କପିଳାସ ଆମର କେଉଁ ଡିଷ୍ଟ୍ରିକ୍ଟରେ ରହିଛି ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ରହିଛି ବୁଝିପାରିଲ ନା ତ ୟାକୁ ମଧ୍ୟ କିଏ ନିର୍ମାଣ କରିଥିଲେ କିଏ ଲାଙ୍ଗୁଳା ନରସିଂହଦେବ ୱାନ୍ ନିର୍ମାଣ କରିଥିଲେ ହେଲା ଦେନ୍ ଦେଖ ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ ଦାରିଙ୍ଗିବାଡ଼ିକୁ ଓଡ଼ିଶାର କାଶ୍ମୀର କୁହାଯାଏ ଯେଉଁଟାକି ଆମର କେଉଁ ଡିଷ୍ଟ୍ରିକ୍ଟ ରହିଛି କନ୍ଧମାଳ ଡିଷ୍ଟ୍ରିକ୍ଟରେ ରହିଛି ବୁଝିଗଲା ଦେନ୍ ଦେଖ ପିଲାମାନେ ଓଡ଼ିଶାର ଗଙ୍ଗା ଆମେ କାହାକୁ କହିବା ମହାନଦୀକୁ କହିବା ହେଲା ଯେଉଁଟାକି ଆମର ମହାନଦୀ ହେଉଛି ଆମର କ'ଣ ଓଡ଼ିଶାର ବଡ଼ ନଦୀ ହେଲା ଯେଉଁଟାକି ଆମର କେଉଁ ଡିଷ୍ଟ୍ରିକ୍ଟ ରହିଛି କଟକ ଡିଷ୍ଟ୍ରିକ୍ଟରେ ରହିଛି ହେଲା ଆଉ ଏଇ ମହାନଦୀରେ ହିଁ ଆମର ସବୁଠାରୁ ବଡ଼ ଡ୍ୟାମ୍ କ'ଣ ହୀରାକୁଦ ଡ୍ୟାମ୍ ନିର୍ମାଣ ହୋଇଛି ହେଲା ଆଉ ମହାନଦୀକୁ ମଧ୍ୟ ଆମର କ'ଣ କୁହାଯାଏ ଓଡ଼ିଶାର ସ୍ୱର କୁହାଯାଏ ହେଲା ଓଡ଼ିଶାର ସ୍ୱର ହେଉଛି କିଏ ମହାନଦୀ ତାପରେ ଦେଖ ପିଲାମାନେ ଓଡ଼ିଶାର ଗଦାକ୍ଷେତ୍ର ଆମେ କାହାକୁ କହିବା ଯାଜପୁର ହେଲା ଓଡ଼ିଶାର ଗଦାକ୍ଷେତ୍ର କାହାକୁ କହିବା ଯାଜପୁର ଯେଉଁଠିକି ଆମର କ'ଣ ରହିଛି ବିରଜା ଟେମ୍ପଲ ରହିଛି ତାପରେ ଦେଖ ପିଲାମାନେ ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କହିବା କେନ୍ଦ୍ରାପଡ଼ା ହେଲା ଦେନ୍ ଦେଖ ଓଡ଼ିଶାର କାଶୀ ଆମେ କାହାକୁ କହିବା ଭୁବନେଶ୍ୱର ଦେନ୍ ଦେଖ ଓଡ଼ିଶାର ମନ୍ଦିର ମାଳିନୀ ସହର ଆମେ କାହାକୁ କହିବା ଭୁବନେଶ୍ୱରକୁ କହିବା ବୁଝିହେଲା ତ ଆଉ କ'ଣ କ'ଣ ରହିଛି ଭୁବନେଶ୍ୱରରେ ଆଉ ଆମର ଭୁବନେଶ୍ୱରରେ ରହିଛି କ'ଣ ରହିଛି ଲିଙ୍ଗରାଜ ଟେମ୍ପଲ ରହିଛି ଆଉ ଆମର ରହିଛି କ'ଣ ନନ୍ଦନକାନନ ଜୁଲୋଜିକାଲ ନ୍ୟାସନାଲ ପାର୍କ ରହିଛି ଦେନ୍ ଆମର କ'ଣ ରହିଛି ଉଦୟଗିରି ଖଣ୍ଡଗିରି ରହିଛି ଏହିପରି ଅନେକ ସ୍ଥାନ ଆମର ଭୁବନେଶ୍ୱରରେ ରହିଛି ବୁଝିପାରିଲ ନା ନାହିଁ ଦେନ୍ ଦେଖ ପିଲାମାନେ ଓଡ଼ିଶାର ଶବର ଶ୍ରୀକ୍ଷେତ୍ର ଆମେ କାହାକୁ କହିବା କୋରାପୁଟକୁ କହିବା ବୁଝିହେଲା ଦେନ୍ ଓଡ଼ିଶାର ବିହଙ୍ଗ ବିହାର ଆମେ କାହାକୁ କହିବା ଚିଲିକାକୁ ଓଡ଼ିଶାର ବିହଙ୍ଗ ବିହାର କହିବା ବୁଝିହେଲା ଆଉ ମଧ୍ୟ ଚିଲିକା ହେଉଛି ଆମର କ'ଣ ଏସିଆର ସବୁଠାରୁ ଲାର୍ଜେଷ୍ଟ
ବ୍ରାକିସ୍ ୱାଟର ଲୁଗୁନ୍ ହେଉଛି କ'ଣ ଚିଲିକା ହେଲା ଲୁଣିଆ ହ୍ରଦ ବୁଝିପାରିଲ ନା। ଦେନ୍ ଦେଖ ଓଡ଼ିଶାର ଇସ୍ପାତ ସହର। ଓଡ଼ିଶାର ଇସ୍ପାତ ସହର ଆମେ କାହାକୁ କହିବା ରାଉରକେଲା। ଓଡ଼ିଶାର ଇସ୍ପାତ ସହର କାହାକୁ କୁହାଯାଏ ରାଉରକେଲାକୁ କୁହାଯାଏ ଯେଉଁଟାକି ଆମର କେଉଁ ଡିଷ୍ଟ୍ରିକ୍ଟରେ ରହିଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରହିଛି। ବୁଝିହେଲା ନା ପିଲାମାନେ। ଆଉ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ କ'ଣ କ'ଣ ସବୁ ରହିଛି ହନୁମାନ ବାଟିକା ବେଦବ୍ୟାସ ଆଣ୍ଡ ଆମର କ'ଣ ରହିଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ମଧ୍ୟ ରହିଛି। ବୁଝିପାରିଲ ନା ପିଲାମାନେ। ତ ପିଲାମାନେ ଆଜି ମୁଁ ଏତିକିରେ ରହିଲି ନେକ୍ସଟ କ୍ଲାସରେ ପୁଣି ଦେଖା ହେବା। ଥ୍ୟାଙ୍କ ୟୁ ଅଲ୍ ଅଫ୍ ୟୁ।